ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଏମ୍ ବି ସି ଲାଇଭ୍ ଜର୍ଣ୍ଣି news ଚ୍ୟାନେଲକୁ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ଆପଣମାନେ ପ୍ରତିଦିନ ସକାଳେ ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ଚାଲନ୍ତୁ ନଜର ପକାଇବା ଖବର ଉପରେ। ସୁଭଦ୍ରା ଯୋଜନାକୁ ନେଇ ସରକାରଙ୍କ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି। ଖୁବ୍ ଶୀଘ୍ର ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ଅବଶିଷ୍ଟ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇନଥିବା ମହିଳାଙ୍କ ଆକାଉଣ୍ଟକୁ ଦ୍ୱିତୀୟ ପର୍ଯ୍ୟାୟରେ ପଠାଯିବ ସୁଭଦ୍ରା ଯୋଜନାର 5000 ଟଙ୍କା। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ 11 ଜଣ ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 47 ଲକ୍ଷ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଇବେ ରାଜ୍ୟ ସରକାର। ତେବେ ବର୍ତ୍ତମାନ ସୁଦ୍ଧା 95 ଲକ୍ଷ ମହିଳା ହିତାଧିକାରୀ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି। ଏଥିପାଇଁ ଖୁବ୍ ଶୀଘ୍ର ତାରିଖ ମଧ୍ୟ ଘୋଷଣା କରିପାରନ୍ତି ସରକାର। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ କେଉଁ ଦିନ ମହିଳାମାନଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ, ସେ ନେଇ ଖୁବ୍ ଶୀଘ୍ର ତାରିଖ ଘୋଷଣା ହୋଇପାରେ। ପରବର୍ତ୍ତୀ ଖବର, ଜନସେବା କେନ୍ଦ୍ର ଓ ସିଏସ୍ସି କେନ୍ଦ୍ରମାନଙ୍କରେ ଏବେ ସୁଭଦ୍ରା ଯୋଜନା ଆବେଦନକାରୀଙ୍କ ଭିଡ଼ ଲମ୍ବୁଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଓ କେହି କେହି ଭୋର 3ଟାରେ ମଧ୍ୟ କେନ୍ଦ୍ର ନିକଟରେ ଧାଡ଼ି ଲମ୍ବାଉଛନ୍ତି। ଏହାର ଫାଇଦା ନେଉଛନ୍ତି ଜନସେବା ଓ ସିଏସ୍ସି କେନ୍ଦ୍ରର ବ୍ୟକ୍ତି। ଇଚ୍ଛା ନଥିଲେ ମଧ୍ୟ ଟଙ୍କା ଦେବାକୁ ବାଧ୍ୟ ହେଉଛନ୍ତି ଆବେଦନକାରୀ। କିଏ 100 ଟଙ୍କା ତ କେଉଁଠି 150 ଟଙ୍କା ଦେଉଛନ୍ତି। କାଳେ ଆବେଦନ ହୋଇପାରିବ ନାହିଁ, ଯାହାଫଳରେ କି ଯୋଜନାର ସୁଫଳ ପାଇପାରିବେ ନାହିଁ, ସେଥିପାଇଁ ଦେଉଛନ୍ତି ଅର୍ଥ। ଆବେଦନକାରୀଙ୍କ ମାନସିକତାକୁ ଠଉରାଇ ନେଇ ସେମାନଙ୍କୁ ଲୁଟିବାରେ ଲାଗିଛନ୍ତି। ଆଠଗଡ଼ ବ୍ଲକ ଓ ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଏଭଳି ସ୍ଥିତି ଦେଖାଦେଇଛି। ପରବର୍ତ୍ତୀ ଖବର, ପଞ୍ଚଲିଙ୍ଗେଶ୍ୱର ପୂଜା ମଣ୍ଡପ ଉପରେ ଆଣ୍ଠିଏ ଉଚ୍ଚର ପାଣି। ପ୍ରବଳ ବର୍ଷା ଯୋଗୁଁ ଠାକୁରଙ୍କ ଦର୍ଶନ ବନ୍ଦ ରହିଛି। ଲଗାଣ ବର୍ଷାରେ ଓଡ଼ିଶାର ପ୍ରସିଦ୍ଧ ସ୍ଥାନ ପ୍ରଭାବିତ ହୋଇଥିବା ବେଳେ ଶୈବପୀଠ ପଞ୍ଚଲିଙ୍ଗେଶ୍ୱରରେ ଅତି ପ୍ରଖର ହେଲା ଝରଣା ପାଣି। ପୂଜା ମଣ୍ଡପର ଦୀପ ଜଳିବା ସ୍ଥାନରେ ଚାଲିଲା ଆଣ୍ଠିଏ ଉଚ୍ଚର ଝରଣା ପାଣି। ଝରଣାର ସ୍ରୋତ ଏତେ ପ୍ରଖର ଯେ ଶିବଲିଙ୍ଗ ସ୍ପର୍ଶ କରିବା ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ ରହିଛି। ବାବାଙ୍କୁ ସ୍ପର୍ଶ କରି ନପାରି ରାଜ୍ୟ ବାହାରୁ ଆସୁଥିବା ଭକ୍ତ ନିରାଶ ହୋଇ ଫେରିଛନ୍ତି। ବହୁ କଷ୍ଟରେ ଦୂର ଦୂରାନ୍ତରରୁ ଆସିଥିବା ଭକ୍ତ ବର୍ଷା ନେଇ ନାନା ସମସ୍ୟାର ସାମ୍ନା କରିଥିଲେ। ଦର୍ଶନ ବନ୍ଦ ହେବାରୁ କିଛି ଭକ୍ତ ବାବାଙ୍କ ଦର୍ଶନ ନେଇ ଅପେକ୍ଷା କରି ରହିଥିବା ବେଳେ କିଛି ଶ୍ରଦ୍ଧାଳୁ ନିରାଶ ହୋଇ ଫେରିଛନ୍ତି। ମନ୍ଦିର ସମେତ ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଯାତାୟାତରେ ନାନା ସମସ୍ୟା ଓ ଜଟିଳ ପରିସ୍ଥିତିକୁ ଲୋକ ସାମ୍ନା କରୁଛନ୍ତି। ପରବର୍ତ୍ତୀ ଖବର, ସର୍ବୋଚ୍ଚ ଜଳସ୍ତର ଛୁଇଁଲା ହୀରାକୁଦ ଜଳଭଣ୍ଡାର। ଶୁକ୍ରବାର ସକାଳ 9ଟା ସୁଦ୍ଧା ମ୍ୟାଜିକ୍ ନମ୍ବର 630 ଫୁଟ ଛୁଇଁ ମୋଟ ସାତଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଡ୍ୟାମର ବାମ ପାର୍ଶ୍ୱରେ ପାଞ୍ଚଟି ଏବଂ ଡାହାଣ ପାର୍ଶ୍ୱରେ ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ସୂଚନା ମୁତାବକ, ଡ୍ୟାମରେ ସର୍ବୋଚ୍ଚ କ୍ଷମତା 630 ଫୁଟ ଥିବାବେଳେ ଶୁକ୍ରବାର ସକାଳ 9ଟା ସୁଦ୍ଧା 630 ଫୁଟ ଉଚ୍ଚତାରେ ଜଳ ନିଷ୍କାସିତ ହୋଇଛି। ତେବେ ପୂର୍ବରୁ ଚାରୋଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଥିବା ବେଳେ ଶୁକ୍ରବାର ଆଉ ତିନୋଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ମୋଟ ସାତଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ପରବର୍ତ୍ତୀ ଖବର, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ସ୍ୱୀକୃତିପ୍ରାପ୍ତ ହାଇସ୍କୁଲରେ ଅଧ୍ୟୟନରତ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଆସନ୍ତା 2026ରେ ହାଇସ୍କୁଲ ସାର୍ଟିଫିକେଟ୍ ମାଟ୍ରିକ ପରୀକ୍ଷା ଦେବେ। ଏଥିପାଇଁ ଶୁକ୍ରବାରଠାରୁ ପଞ୍ଜୀକରଣ ଲାଗି ବୋର୍ଡ ପକ୍ଷରୁ ପ୍ରଧାନ ଶିକ୍ଷକମାନଙ୍କୁ ଅବଗତ କରାଯାଇଛି। ଅକ୍ଟୋବର 9 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣର ସମୟ ସୀମା ଦିଆଯାଇଛି। ଛାତ୍ରଛାତ୍ରୀ ପଞ୍ଜୀକରଣ ଫି ବାବଦକୁ 60 ଟଙ୍କା ଅନଲାଇନ୍ ଜରିଆରେ ଦାଖଲ କରିବେ। ଏସ୍ସି ଓ ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ଦେୟମୁକ୍ତ ରହିଛି। ପଞ୍ଜୀକରଣ ସମ୍ପର୍କିତ ସମସ୍ତ ତଥ୍ୟ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ। ଯେଉଁ ନବମ ଛାତ୍ରଛାତ୍ରୀ ପଞ୍ଜୀକରଣ କରାଇନଥିବେ, ସେମାନେ 2026 ମାଟ୍ରିକ ପରୀକ୍ଷା ରେଗୁଲାରରେ ଦେଇପାରିବେ ନାହିଁ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭରତପୁର ଥାନାରେ ଆର୍ମି ଓ ପୋଲିସ ବିବାଦ ଘଟଣାରେ ବଡ଼ ଅପଡେଟ୍। ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କ ପରେ ଅନ୍ୟ ଚାରି ନିଲମ୍ବିତ ପୋଲିସ କର୍ମଚାରୀଙ୍କର ମଧ୍ୟ ହେବ ପଲିଗ୍ରାଫ ଟେଷ୍ଟ। ପଲିଗ୍ରାଫ ସହ ଆବଶ୍ୟକ ପଡ଼ିଲେ ହୋଇପାରେ ଲାଏ ଡିଟେକ୍ସନ ଓ ବ୍ରେନ୍ ମ୍ୟାପିଂ ଟେଷ୍ଟ। ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ କୋର୍ଟରେ ଆବେଦନ କରାଯାଇଛି। ନିଲମ୍ବିତ ପୋଲିସ କର୍ମଚାରୀଙ୍କ ସହମତି ମଗାଯାଇଛି। ଖୁବ୍ ଶୀଘ୍ର ଏନେଇ ଆସିବ କୋର୍ଟଙ୍କ ନିଷ୍ପତ୍ତି। ଚାରି ନିଲମ୍ବିତ ପୋଲିସ କର୍ମଚାରୀ ହେଉଛନ୍ତି ବୈଶାଳିନୀ ପଣ୍ଡା, ଶୈଳମୟୀ ସାହୁ, ସାଗରିକା ରଥ ଓ କନେଷ୍ଟବଳ ବଳରାମ ହାଁସଦା। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ମିଳିବ ଗହମ। ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ସହ ଗହମ ଦିଆଯିବ। ଅକ୍ଟୋବର ମାସରୁ ଏହି ବ୍ୟବସ୍ଥା ଲାଗୁ ହେବ। ପୂର୍ବ ସରକାର ଗହମ ବନ୍ଦ ପାଇଁ କେନ୍ଦ୍ର ସରକାରଙ୍କୁ ମନା କରିଥିଲେ। ବର୍ତ୍ତମାନ ଅଧିକାଂଶ ଲୋକ ରୁଟି ଖାଇବା ଆରମ୍ଭ କରିଥିବାରୁ ରାଜ୍ୟ ସରକାରଙ୍କ ଅନୁରୋଧ ରଖି କେନ୍ଦ୍ର ସରକାର 20% ଗହମ ଦେବାକୁ ରାଜି ହୋଇଛନ୍ତି। ଗୋଟିଏ ପରିବାରକୁ କୋଟାରେ 20% ଗହମ ଦିଆଯିବାର ବ୍ୟବସ୍ଥା କରାଯିବ। ହିତାଧିକାରୀ ନିଜ ଇଚ୍ଛାରେ ଅଧିକ ଗହମ ନେବାକୁ ଚାହିଁଲେ ସେ ବାବଦରେ ଅଧିକାରୀ ବିଚାର କରି ନିଷ୍ପତ୍ତି ନେବେ। ସେହିପରି ରାସନ କାର୍ଡ ଇ-କେୱାଇସିକୁ ନେଇ କହିଛନ୍ତି ଯେ, ବର୍ତ୍ତମାନ ଚାଲୁ ରହିଛି ଇ-କେୱାଇସି ପ୍ରକ୍ରିୟା। ପର୍ଯ୍ୟାୟ ସମୟ ଦିଆଯାଇଛି। ଇ-କେୱାଇସି ସରିଲା ପରେ ମିଳିବ ନୂତନ ରାସନ କାର୍ଡ। ଇ-କେୱାଇସି ପ୍ରକ୍ରିୟା ସରିଲା ପରେ ଅଯୋଗ୍ୟ ଜାଣିହେବ। ଆଧାର କାର୍ଡ ନଥିଲେ ମିଳିବନି ରାସନ କାର୍ଡ। ଯେଉଁମାନଙ୍କ ଆଧାର କାର୍ଡ ନାହିଁ, ସେମାନେ ଆଧାର କାର୍ଡ କରିବା ପରେ ସାମିଲ ହେବ। ସେହିପରି ବିଭିନ୍ନ ରାଜ୍ୟରେ ବନ୍ୟା ଯୋଗୁଁ ପିଆଜ ଦର ବଢ଼ି ରହିଛି। ଅଧିକ ସ୍ଥାନରେ ସୁଲଭ ଦରରେ ଦେବାକୁ ବ୍ୟବସ୍ଥା କରାଯାଇଛି ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରରେ ଅବଢ଼ାର ହେବ ମାନ ପରୀକ୍ଷା। ରୋଷଶାଳାକୁ ଜିନିଷ ଯିବା ପୂର୍ବରୁ ଓ ରୋଷଶାଳାରୁ ଅବଢ଼ା ବାହାରିବା ପରେ ଏହାର ମାନ ପରୀକ୍ଷା କରାଯିବ। ଏନେଇ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରାଯାଇଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୁରୀ ଶ୍ରୀମନ୍ଦିରର ଅବଢ଼ାର ହେବ ମାନ ପରୀକ୍ଷା। ରୋଷଶାଳାକୁ ଜିନିଷ ଯିବା ପୂର୍ବରୁ ଓ ରୋଷଶାଳାରୁ ଅବଢ଼ା ବାହାରିବା ପରେ ଏହାର ମାନ ପରୀକ୍ଷଣ କରାଯିବ। ଏନେଇ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରାଯାଇଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏଥିପାଇଁ ଫୁଡ୍ ଇନ୍ସପେକ୍ଟର ନିୟୋଜିତ କରାଯିବ। ଦେଶର ଅନ୍ୟ ମନ୍ଦିର ଭଳି ପୁରୀ ମନ୍ଦିରରେ ଯେଭଳି ମହାପ୍ରସାଦ ମାନ ନେଇ ଅଭିଯୋଗ ନ ଆସୁ, ସେଥିପାଇଁ ମାନ ପରୀକ୍ଷଣ ଜରୁରୀ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। କିଛିଦିନ ତଳେ ଶୁଖିଲା ଭୋଗ ଓ ଘିଅର ମାନ ପରୀକ୍ଷା କରାଯିବ ବୋଲି କହିଥିଲେ ଆଇନ ମନ୍ତ୍ରୀ। ଏନେଇ ଖୁବଶୀଘ୍ର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ମାର୍ଗଦର୍ଶିକା ଜାରି କରାଯିବ। ବିଶେଷକରି ଭୋଗର ମାନ ଏବଂ ଏଥିରେ ବ୍ୟବହୃତ ସମଗ୍ର ସାମଗ୍ରୀ ବାବଦରେ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ରହିବ। ଶ୍ରୀମନ୍ଦିର ଭିତରକୁ ଯେପରି ଅଶୁଦ୍ଧ ସାମଗ୍ରୀ ନ ଯିବ, ଏହାକୁ ରୋକିବା ପାଇଁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଉଥିବା କହିଥିଲେ ପୃଥ୍ୱୀରାଜ ହରିଚନ୍ଦନ।